ନମସ୍କାର ବନ୍ଧୁଗଣ, ଦେଖନ୍ତୁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ନିଶ୍ଚିତ ରହିଛି ସମଗ୍ର ଶିକ୍ଷା ବୌଦ୍ଧ ଜିଲ୍ଲା ପକ୍ଷରୁ। ଏଥିରେ ସ୍କୁଲରେ ରୋଷେଇ କରିବା ପାଇଁ ଏକ ଆସିଷ୍ଟାଣ୍ଟ କୁକ୍ର ନିଯୁକ୍ତି ରହିଛି। ମୁଁ ଆପଣଙ୍କୁ ସବୁ କେବେ ଭିଡ଼ିଓକୁ ପ୍ରଥମରୁ ଶେଷ ଦେଖନ୍ତୁ, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ ଶୀଘ୍ର ସବସ୍କ୍ରାଇବ କରନ୍ତୁ। ଆପଣ ଦେଖନ୍ତୁ, ଆଜି ବୌଦ୍ଧ ଜିଲ୍ଲା ପକ୍ଷରୁ ଆସିଛି ଅଫିସିଆଲ ନୋଟିଫିକେସନ ସମଗ୍ର ଶିକ୍ଷା ପକ୍ଷରୁ। ତ ଆପଣ ଦେଖନ୍ତୁ, ଆମର ଆସିଷ୍ଟାଣ୍ଟ କୁକ୍ର ପୋଷ୍ଟ ରହିଛି, ଲାଷ୍ଟ ଡେଟ୍ ରହିଛି 15 ଫେବୃଆରୀ 2020। ଆପଣଙ୍କୁ 15 ଫେବୃଆରୀ 2020 ମଧ୍ୟ ଆବେଦନ କରିବାକୁ ପଡ଼ିବ। ଏଥିରେ କେବଳ ଫିମେଲ୍ କ୍ୟାଣ୍ଡିଡ଼େଟ୍ ମାନେ ଆବେଦନ କରିପାରିବେ। ଏହା ହେଉଛି ଏହାର ଅଫିସିଆଲ ୱେବସାଇଟ୍, ଆପ୍ଲିକେସନ୍ ଫର୍ମ ଉପଲବ୍ଧ ଅଛି। ଏହାର ଲିଙ୍କ୍ ଯେତେ ମୁଁ ମଧ୍ୟ ଦେଇଛି ଡିସ୍କ୍ରିପ୍ସନ୍, ଆପଣ ଚାହିଁଲେ କ୍ଲିକ୍ କରି ମଧ୍ୟ ଏହାର ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼୍ କରିପାରିବେ। ତ ଏହାର ଆପ୍ଲିକେସନ୍ ଫର୍ମ ଆପଣ ଏହାର ଅଫିସିଆଲ ୱେବସାଇଟ୍ରୁ ପାଇପାରିବେ କି ବୌଦ୍ଧ ଜିଲ୍ଲାର ଅଫିସିଆଲ ୱେବସାଇଟ୍ ରହିଛି, ଦେଖନ୍ତୁ www.bodh.nic.in, କିମ୍ବା ଆପଣ ଓପି ୱେବସାଇଟ୍ ମଧ୍ୟ ଦେଖି ଯାଇପାରିବେ। ଏବଂ ଏହାର ଆପଣଙ୍କ ଆସିଷ୍ଟାଣ୍ଟ କୋଉ ପୋଷ୍ଟ ରହିଛି, ଦେଖନ୍ତୁ ଆପଣଙ୍କୁ କ'ଣ କିଛି କ୍ୱାଲିଫିକେସନ୍। ତାପରେ ଦେଖନ୍ତୁ, ଆପଣ ହେଉଛି ମନ୍ଥଲି ସାଲାରି ରହିବ 4,300 ଟଙ୍କା, ଆପଣ ମନ୍ଥଲି ସାଲାରି ମିଳିବ। ଏବଂ ଆପଣ ଦେଖନ୍ତୁ 18ରୁ 25 ପିଲାମାନେ ଆବେଦନ କରିବେ। ଆପଣ ହେଉଛି ଆପଣ ଆପଣ ରୋଷେଇ ଶିଖିତେ ଆବଶ୍ୟକ, ଆପଣ ଯଦି ରୋଷେଇ ଶିଖିଛନ୍ତି ତାହେଲେ ଆପଣ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଇଏ ହେଉଛି ତାର ଅଫଲାଇନ୍ ଆପ୍ଲିକେସନ୍ ଫର୍ମ। ଆପଣଙ୍କୁ ଏଇ ଫର୍ମକୁ ପ୍ରିଣ୍ଟ କରିକି ପୋଷ୍ଟାଲ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଯେଉଁମାନେ ବି ଇଚ୍ଛୁକ ଅଛନ୍ତି, ତା'ର ସବୁ ଏଇ ରହିଛି କ୍ରାଇଟେରିଆ ରହିଛି, ଯେଉଁ ପିଲାମାନେ ସବୁ ରହିଛି ଏଲିଜିବିଲିଟି, ସେମାନେ ଆବେଦନ କରିପାରିବେ ଏଇ ନିଯୁକ୍ତିଟିକୁ, ଚାକିରି କରିପାରିବେ ସ୍କୁଲରେ ରୋଷେଇ ଭାବେ। ଏବଂ ଆସିଷ୍ଟାଣ୍ଟ କୁକ୍ର ପୋଷ୍ଟ ହେଉଛି, ଏହାର ଅଫଲାଇନ୍ ଆପ୍ଲିକେସନ୍ ଫର୍ମ ଦେଖିପାରୁଥିବେ। ମୁଁ ଲିଙ୍କ୍ ଦେଇଛି ରିସିପ୍ସନ୍, ସେଟା କ୍ଲିକ୍ କରିକି ଆପଣମାନେ ସେଠୁ ଡାଉନଲୋଡ଼୍ କରିବେ କିମ୍ବା ଅଫିସିଆଲ ୱେବସାଇଟ୍ ଡାଉନଲୋଡ଼୍ କରିପାରିବେ। ଆଉ ଯେଉଁମାନେ ଅଧିକ ଜାଣିଛନ୍ତି, ସେମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିପାରିବେ କିମ୍ବା ଆମ କମେଣ୍ଟରେ ଲେଖିପାରିବେ। ତ ମୁଁ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।